ଭୟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମୋ ସରକାର ଭୟରେ ବିଳିବିଳି ହେଉଛନ୍ତି ବୋଥ୍ରା ବାବୁ। ସରକାରଙ୍କ ଚାପରେ ଏତେ ଭୟଭୀତ ଯେ ନିଜର ପ୍ରଶଂସା ମଧ୍ୟ ସହିପାରୁନାହାନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଆଉ ଅରୁଣ ବୋଥ୍ରାଙ୍କ ପ୍ରଶଂସା କରିଥିବା ବ୍ୟକ୍ତିଙ୍କୁ ଗାଳି କରିବା ସହ ଜୋତାରେ ମାଡ଼ ମାରିବାକୁ ଧମକ ମଧ୍ୟ ଦେବାକୁ ପଛଉନାହାନ୍ତି ଅରୁଣ ବୋଥ୍ରା। ଆଉ ଅରୁଣ ବୋଥ୍ରାଙ୍କ ଏପରି କାର୍ଯ୍ୟ ଏବେ ତାଙ୍କୁ ଆଣିଛି ଚର୍ଚ୍ଚାର ପରିସରକୁ। ଶୁଣନ୍ତୁ କେମିତି ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିବା ହେତୁ ତାଙ୍କୁ କେମିତି ଗାଳି କରୁଛନ୍ତି ଆଇପିଏସ୍ ବାବୁ। ଅରୁଣ ବୋଥ୍ରା ସାର ଭଳିଆ କାମ କରୁନି ଅରୁଣ ବୋଥ୍ରା କାମ କରୁଛି ଇଏ ଲେଖୁଛ କୋଉଠି ସାର? ନେଇ ତ ସେଇଟା ଲେଖୁନି ତ ସାର, ମୁଁ ସେଦିନ ଲେଖିଥିଲି। ନା ନା ସାର, ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର ଆଇପିଏସ୍। ତମେ ଛାଡ ମୋର, ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା, ତମେ କାହିଁକି କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି ମୋ ସରକାର କାମ କରୁ ନାହିଁ। ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି, ଆମର ଏମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି ସାର। ୟୁ ଆର୍ ଆନ୍ସରିଂ ଅନ୍ନେସେସରି ଟ୍ୱିଟ୍ସ, ବଟ୍ ହ୍ୱାଟ ୱି ରିକ୍ୱେଷ୍ଟ ଫର୍ ଏମର୍ଜେନ୍ସି ୟୁ ଆର୍ ନଟ୍ ଫ୍ରି ଦେୟାର। ତମକୁ ଲଜ୍ଜା ଲାଗୁନି ରେ ସାର? ଗୋଟେ ଝିଅ ତମକୁ ଲଜ୍ଜା ଲାଗୁନି ସାର? ଗୋଟେ ଝିଅ ହେଲ୍ପ ଦରକାର ଥିଲା, ତମକୁ ଲଜ୍ଜା ଲାଗୁନି? ଦରମା ଦେଉଛ କଣ କାମ ପାଇଁ? ନାଇଁ ସାର, ସରି ସାର, ଡିଲିଟ୍ କରିଦେଲି ସାର। ପୁଲିସ ଆଇଜି ଅଛି, ଧରିକି ନେଇ ଆସିବେ ଏଠି। ସରି ସାର, ମୁଁ ଜାଣିଛି ସାର, ଆପଣ ମୁଁ ସେମିତି ହଟ୍ କରିବା ପାଇଁ କିଛି ଲେଖିନି ସାର। ଅରୁଣ ବୋଥ୍ରା ସାର୍, ମୁଁ କହିଲି ସାର୍ ଆପଣ ଆଇପିଏସ୍, ଆଇପିଏସ୍ର ମିନିଙ୍ଗ ହେଉଛି ଇଣ୍ଡିଆନ୍ ପୋଲିସ୍ ସର୍ଭିସ, କିନ୍ତୁ ସେଠି ମୁଁ ଲେଖିଥିଲି ଇଣ୍ଡିଆନ୍ ପବ୍ଲିକ୍ ସର୍ଭେଣ୍ଟ, ବିକଜ୍ ଦେ ଆର୍ ଟୁ ମାନେ ଦ ପବ୍ଲିକ୍ ସର୍ଭେଣ୍ଟ, ଦେ ଆର୍ ଟୁ ସର୍ଭ ଦ ପବ୍ଲିକ୍। ତ ସେ ଇଏରେ ମୁଁ ଲେଖିଥିଲି, ତ ସେଥିରେ ମୁଁ କହିଲି ସାର୍ ଆପଣ ରିପ୍ଲାଏ ଦିଅନ୍ତୁ, ଏଇଟା ଗୋଟେ ଏମର୍ଜେନ୍ସି ଟ୍ୱିଟ୍ଟା ଟିକେ ଇଏ କରନ୍ତୁ। ସିଏ ବି ସେଥିରେ ବି ରିପ୍ଲାଏ ଦେଲେନି। ସିଏ ମାନେ ସରକାରର ଇଏରେ ବହୁତ ଭଲ ଭଲ ଟ୍ୱିଟ୍ କରନ୍ତି, ବହୁତ ଭଲ ତାଙ୍କର ଫଲୋଅର୍ ବି ଅଛନ୍ତି। ମୁଁ ଦେଖିବା ଟାଇମ୍ରେ ନଭେମ୍ବର ମାସରେ 15,000 ଫଲୋଅର୍ ତାଙ୍କର ଥିଲେ, କିନ୍ତୁ ଏ କୋଭିଡ଼ ଟାଇମ୍ରେ ପାଖାପାଖି 130,000 ମାନେ 130,000 ଫଲୋଅର୍ ତାଙ୍କର ହେଇସାରିଲାନି। ତ ସେ ଭିତରେ ତାଙ୍କର ମୁଁ ମାନେ ଦେଖିଲି ବହୁତ ଚର୍ଚ୍ଚିତ ଅଛନ୍ତି, ବହୁତ ଭଲ ହେଲ୍ପ କରିପାରିବେ, କିନ୍ତୁ ସେ ହେଲ୍ପ କଲେନି। ଯେତେବେଳେ ରିପ୍ଲାଏ ମୋତେ ଆସିଲାନି, ଟିକେ ଗୋଟେ ଅଲଗା ମାନେ ଝିଅମାନଙ୍କୁ କି କାହାକୁ ଯାହା ବି ଟ୍ୱିଟ୍ କରୁଥିଲେ, ମୁଁ କହିଲି ସାର୍ ୟୁ ଆର୍ ଡୁଇଂ ଅନ୍ନେସେସରି ଟ୍ୱିଟ୍ ବଟ୍ ନଟ୍ ରିପ୍ଲାଇଂ ଟୁ ମାଇ ଏମର୍ଜେନ୍ସି ଟ୍ୱିଟ୍। ତ ସେଥିରେ ସିଏ ମୋତେ କହିଲେ ତମର କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହ ବୋଲି କହିଲେ, ଡିଏମ୍ କଲେ ଟ୍ୱିଟର୍ରେ। ତ ଡିଏମ୍ କରିବା ଦ୍ୱାରା ମୋତେ ନମ୍ବର ମାଗିଲେ, ଆପଣ ଯେମିତି ମୋତେ ନମ୍ବର ମାଗି ଆଜି କଥା ହେଉଛନ୍ତି, ମୋତେ ନମ୍ବର ମାଗିବା ଦ୍ୱାରା ମୁଁ ବିଲିଭରେ ଦେଇଦେଲି। ତ ଦେଲା ପରେ ମୋତେ ଷ୍ଟାର୍ଟିଂରୁ ହିଁ ସେ ଗାଳି କାଟିଲେ, ମାନେ କହିଲେ ନା ତମର ତମ ଶଳା ବେଇଜ୍ଜତ, ତମ ଲାଜ ଲାଗୁନି, ତମ ମୂର୍ଖ, ଓଡ଼ିଆ ମାନେ ସବୁ ମୂର୍ଖ, ସେଇଟା ମୁଁ ଆଉ ରେକର୍ଡିଂ କରିନି। ମାନେ ଟୋଟାଲ ଓଡ଼ିଆକୁ ସିଏ ଗାଳି ଦେଇଛନ୍ତି, ଖାଲି ମୋତେ ହେଲେ ଇଏ ହେଇଥିଲେ ତ ମୁଁ ଏଇଟା ଇଏ କରିଦେଇଥାନ୍ତି। କହିଲେ ଶଳା ତମ ଓଡ଼ିଆ ସବୁ ମୂର୍ଖ, ତାପରେ କହିଲେ କେଉଁ ସରକାର ବେ, କେଉଁ ମୋ ସରକାର, ଶଳା ଝଗଡ଼ା ଲଗାଉ ମୋତେ ନବୀନ ପଟ୍ଟନାୟକ ଆଉ ମୋ ଭିତରେ ଝଗଡ଼ା ଲଗାଉ। ତ ମୁଁ କହିଲି ସାର୍ ଝଗଡ଼ା କାହିଁ ଲଗାଇବି, ମୁଁ ଗୋଟେ ମାନେ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ହେଲ୍ପ କରନ୍ତୁ, ଝଗଡ଼ା କାହିଁ ଲଗାଇବି। ଶୁଣିଲେ ତ ସରକାରଙ୍କ ଚାପରେ ଚାପି ହୋଇଯାଉଥିବା ଅରୁଣ ବୋଥ୍ରା କେମିତି ରାଗି ପଞ୍ଚମ ହେଉଛନ୍ତି, ଆଉ ସେହି ଅଫିସରଙ୍କ ହାତରେ ସରକାର ଦେଇଛନ୍ତି ବହୁ ଚର୍ଚ୍ଚିତ ପରି ଅପହରଣ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବାର ଦାୟିତ୍ୱ, ଯାହାକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି ତେଲ ମାରି ଚାଲୁଥିବା ଅଫିସର କେବେ ବି ପରୀକୁ ନ୍ୟାୟ ଦେଇପାରିବେ ନାହିଁ, ଆଉ କଂଗ୍ରେସର ମତ ଏସ୍ଆଇଟି ତଦନ୍ତରୁ ଲାଭ ମିଳିବ ନାହିଁ। ମୁଁ ତ କହିବି ଏଭଳି ଜଣେ ମାନେ ଡରୁଆ ଲୋକ, ଏଭଳି ଜଣେ ଭୟଭୀତ ହେଉଥିବା ଲୋକ, ଏଭଳି ଜଣେ ଆଉ ସରକାରଙ୍କୁ ତେଲ ମାରିକିରି ନିଜ ଗାଦି ସୁରକ୍ଷିତ ରଖିବା ପାଇଁ ଚାହୁଁଥିବା ଲୋକ ଅରୁଣ ବୋଥ୍ରା, ସେ କଦାପି ପରୀର ଘଟଣାରେ ତଦନ୍ତ କରିପାରିବେ ନାହିଁ, ଯଦି ପ୍ରକୃତ ତଦନ୍ତ ନିଷ୍ପକ୍ଷ ତଦନ୍ତ ହୋଇପାରିବ ନାହିଁ। ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଉଛି ମୋ ସରକାର, ଆଉ ମୋ ସରକାରକୁ ଡରୁଛନ୍ତି ଏସ୍ଆଇଟିର ମୁଖ୍ୟ। ତ ଏସ୍ଆଇଟି ପୁଣି ନା କୋର୍ଟ ମନିଟର୍ଡ଼ ହେଉଛି, ନା ତାର କୌଣସି ଆଇନଗତ ସହମତି ଅଛି ଯେ ତାର ପାଖରେ କିଛି ପୋଲିସ କ୍ଷମତା ଅଛି ସେମାନେ ତଦନ୍ତ କରିପାରିବେ। ଇଏ ସବୁ ଭିତରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ ଏସ୍ଆଇଟି ତଦନ୍ତ କରାହେଉଛି ପରିଘଟଣାରେ, ଇଏ କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଇଏ ଗୋଟେ ଧୂଆଁବାଣ। ସେଇଥିପାଇଁ କି ଆମେ ସିବିଆଇ ତଦନ୍ତ ମୂଳରୁ ହିଁ ଦାବି କରୁଛୁ,
ଆଉ ସିବିଆଇ ତଦନ୍ତ ହେଲେ ହିଁ ସବୁ କଥା ସ୍ପଷ୍ଟ ଜଣାପଡ଼ିବ। ଯଦି ଆଇପିଏସ୍ ଆଇଏଏସ୍ ଅଫିସର ମାନେ ଆଇପିଏସ୍ ଅଫିସର ଯିଏକି ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବାତ୍ରା, ସିଏ ଯଦି ମୋ ସରକାରକୁ ଭୟ କରିବେ ତାହେଲେ ନିଶ୍ଚିତ ଭାବରେ ଏସ୍ଆଇଟିର ତଦନ୍ତ ବାଟ ବଣା ହେବ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ମୋ ସରକାର ଯୋଗୁଁ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନେ ଅସ୍ୱସ୍ତିକର ପରିସ୍ଥିତିରେ କାମ କରୁଛନ୍ତି, ସେମାନେ ନିଜ କାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି ଏବଂ ଏଇ ଅଡ଼ିଓ ଭାଇରାଲ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଏଭଳି ଯଦି ହସ୍ତକ୍ଷେପ କରାଯିବ ତଦନ୍ତକୁ, ଏବଂ ଆମେ ସ୍ପଷ୍ଟ ଭାବରେ ଦାବି କରିଥିଲୁ ଯେ ହାଇକୋର୍ଟର ଜଣେ ସିଟିଂ ଜଜ୍ ଦ୍ୱାରା ଆକୁ ମନିଟରିଂ କରାଯାଏ, ଯଦ୍ୱାରା କି ନିରପେକ୍ଷ ତଦନ୍ତ ହୋଇପାରିବ। ଯଦି ମୋ ସରକାର ଏଥିରେ ହସ୍ତକ୍ଷେପ କରିବ, ଥାର୍ଡ ଫ୍ଲୋର୍ ଯଦି ହସ୍ତକ୍ଷେପ କରିବ, ତାହେଲେ ନିଶ୍ଚିତ ଭାବରେ ବାଟବଣା ହେବ ଏବଂ ଦୋଷୀ ଏଠାରୁ ଖସିଯିବେ, ଦଣ୍ଡ କେବେ ବି ପାଇବେ, ଏବଂ ଠିକ୍ ମାଲକାନଗିରି ଏବଂ କୁନ୍ଦୁଲି ଘଟଣା ଭଳିଆ ଏହି ଘଟଣା ମଧ୍ୟ ହେବ। ସରକାରଙ୍କ ଚାପରେ ଚାପି ହୋଇଥିବା ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଏବେ ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଛନ୍ତି। ହେଲେ ସରକାରଙ୍କୁ ଡରି ଛାନିଆ ହେଉଥିବା ଆଇପିଏସ୍ ବାବୁ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ପରିସରକୁ ମନ୍ତ୍ରୀ ଆସିବେ ତ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।